ଦେଖନ୍ତୁ ଏବେ ଆମର ଏଇ ଖାଦ୍ୟ ଆମର ସବୁ ରଖାହେଲା ଓ ବଢ଼ିଆ ଖାଦ୍ୟ ହେଇଛି। ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ ଆମେ ଏବେ ଖାଦ୍ୟକୁ ଖୋଲୁଛୁ ଗୋଟେ ଗୋଟେ ଆମର ସ୍ୱତନ୍ତ୍ର ଟ୍ରେ ପ୍ୟାକ୍ ହେଇକି ଆସିଛି ଟିଫିନ୍ ବକ୍ସ ଭଳିଆ ସବୁ ଆସିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ନମସ୍କାର, ମୋର ଏଣ୍ଟରଟେନମେଣ୍ଟ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ମୁଁ ମୋର ବ୍ଲଗ୍ ମାଧ୍ୟମରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନିଆରା ଜିନିଷ ଦେଖାଇବାକୁ ଚାହୁଁଛି। ମୁଁ କାହା ପାଖରେ ଆମେମାନେ ବସିଛି ଆପଣମାନେ ମାନେ ଜାଣିପାରୁଥିବେ, ମୁଁ ଆମର ବର୍ତ୍ତମାନ କିଛି ଖାଦ୍ୟ ଆମର ମାନେ ମଗେଇଥିଲି ଯେଉଁଟାକି ମାନେ ଜୋମାଟୋ ସାଇଟ୍ରୁ, ଯେଉଁଟାକି ମୋତେ 50% ଡିସ୍କାଉଣ୍ଟରେ ଖାଦ୍ୟ ଆମର ମାନେ ମିଳିଲା। ବର୍ତ୍ତମାନ ମୁଁ ଦର୍ଶକ ବନ୍ଧୁ ଆମର ଏସବୁ ସାଧା ମିଲ୍ ଆମର ମାନେ ମଗେଇଛି ମାନେ ପନିର ଥାଳି, ଆଉ ମୋତେ ଏଇ ମିଲ୍ ଗୋଟାକୁ 50 ଟଙ୍କାରେ ମାନେ ମିଳିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆମର ଜୋମାଟୋରୁ ମଗେଇଲି, ତେଣୁକରି ଚାଲନ୍ତୁ ଦେଖିବା ଏ ମିଲ୍ସଟିକି ମୁଁ ବର୍ତ୍ତମାନ ଆମର ମାନେ ଖୋଲିବି, ତାପରେ ମୁଁ ଆପଣମାନଙ୍କୁ ଖୋଲିକି କେମିତି ଆମର ମାନେ ଖାଦ୍ୟର କ୍ୱାଲିଟି ଚେକ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବେ ଆମର ଏଇ ଖାଦ୍ୟ ଆମର ସବୁ ରଖାହେଲା ଓ ବଢ଼ିଆ ଖାଦ୍ୟ ହେଇଛି। ବର୍ତ୍ତମାନ ଦେଖନ୍ତୁ ଆମର ଦହିବାଇଗଣ ଗୋଟେ ପ୍ୟାକେଟ୍ରେ ଦିଆହେଇଛି ଓ ମସ୍ତି ଦହିବାଇଗଣ। ଦେଖନ୍ତୁ ଆମର ଖାଦ୍ୟ ଏବେ ପ୍ରିପେୟାର ହେଇଗଲା, ଆମେ ଏବେ ଖାଦ୍ୟକୁ ଖୋଲିକି ଟେଷ୍ଟ ଚେକ୍ କରିବୁ, ଆଉ ଚେକ୍ କରିକି କ୍ୱାଲିଟି ଚେକ୍ କରିବୁ, ଆଉ ଆପଣମାନଙ୍କୁ କ୍ୱାଲିଟି ଚେକ୍ କରି କହିବୁ, ଆଉ ଆପଣମାନେ ବି ଦରକାର ପଡ଼ିଲେ ଏଇ ରେଷ୍ଟୁରାଣ୍ଟରୁ ମଗେଇ ପାରିବେ। ଏ ରେଷ୍ଟୁରାଣ୍ଟର ନାଁ ହେଉଛି ମମାଜ କିଚେନ୍, ଯେଉଁଟାକି ଖଣ୍ଡଗିରି ପାଖରେ ଏ ରେଷ୍ଟୁରାଣ୍ଟଟି ଅଛି। ତ ଆପଣମାନେ ଯଦି ଜୋମାଟୋରୁ ମଗେଇବେ ପ୍ରଥମ ଥର ପାଇଁ ତାହେଲେ 50% ଡିସ୍କାଉଣ୍ଟ ରହିବ। ତେଣୁ ମୁଁ ଏବେ ଖାଦ୍ୟକୁ ଖୋଲିବି, ବସ। ବର୍ତ୍ତମାନ ଆମର ଖାଦ୍ୟକୁ ଖୋଲାଯାଉ, ପାମ୍ପଡ଼ ବି ବଢ଼ିଆ ଦେଇଛି, ଫ୍ରାଏଡ଼୍ ପାମ୍ପଡ଼ ଦେଇଛି, ଆଉ ବଢ଼ିଆ ଲାଗୁଛି ପଡ଼ ପାମ୍ପଡ଼ ରେଷ୍ଟୁରାଣ୍ଟ ଭଲ ପ୍ୟାକ୍ଟା ବଢ଼ିଆ ହେଇଛି, ପ୍ୟାକ୍ ଦେଖିଲେ ମନଟା ପୁରା ମାନି ଯାଉଛି ନା, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ କ'ଣ ଇଏ ପନିର, ହଁ ହଁ ପନିର, ପନିରଟାକୁ ତରକାରୀ କରିନି ଭଜା ଟାଇପ୍ରେ କରାହବ, ଭଜା ଟାଇପ୍ର ହେଇଛି ତରକାରୀ ପନିରଟାକୁ, ପନିର ଗାଜର ପନିର ତରକାରୀ ଆଉ ଦହିବାଇଗଣ ତା ସହିତ ସେଟା ଆମ ଘର ଚିକେନ୍ ହେଇଥିଲା, ଘର ଚିକେନ୍ ହଉ ବି କଣ୍ଟିନ୍ୟୁ କେମିତି ଲାଗୁଛି ମୋତେ କୁହ। ତମେ କୁହ ଭାଗି ଲାଗୁଛି ଭଲ ଲାଗୁଛି ଭଲ ହୋଇଛି।
ଆଗରୁ ଦେଇଦେବି ନା ତମକୁ କିଣିଲେ ଡାକ୍ତର କିଣିଲା ବୁଝି ମାନେ ଭଲ ମାନେ କେତେ ଭଲ ମିଡିୟମ ନା ବହୁତ ଭଲ ନା କ'ଣ କିଣିବ କ୍ରିଷ୍ଣା ଠିକ ଅଛି ଦର୍ଶକ ବନ୍ଧୁ ଆମକୁ ଏ ଖାଦ୍ୟଟା ଭଲ ଲାଗୁଛି ବେଷ୍ଟ ଲାଗୁଛି ତ ଆପଣମାନେ ବି ମଧ୍ୟ ଆମର ମାନେ ରେଷ୍ଟୁରାଣ୍ଟରୁ ମଗେଇ ପାରିବେ ଜୋମାଟୋରୁ ଜୋମାଟୋ ଥ୍ରୁରୁ ଆଉ ଆପଣମାନେ ଯଦି ପ୍ରଥମ ଟାଇମ୍ ଆପଣମାନେ ମଗେଇବେ ତାହେଲେ ଆପଣଙ୍କୁ 50% ଡିସ୍କାଉଣ୍ଟରେ ଆପଣମାନଙ୍କୁ ଏ ଫୁଡ଼୍ ମିଳିଯିବ ଯେଉଁଟାକି 50 ଟଙ୍କାରେ ଆପଣମାନେ ପାଇଯିବେ ତେଣୁକରି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଫୁଡ଼୍ ବ୍ଲଗ୍ କରିକି ଦେଖେଇବି ରହିଲି ଦର୍ଶକ ବନ୍ଧୁ ନମସ୍କାର ଜୟ ଜଗନ୍ନାଥ।